ବହୁତ ହି ଭାଗ୍ୟବାନ ହୋଇଥାନ୍ତି ସେହି ବ୍ୟକ୍ତି ଯାହାଙ୍କ ହାତରେ ରହିଥାଏ ଏହି ଚିହ୍ନ। ତେବେ ଭିଡିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମର ନୂଆ ଭିଡିଓ ଦେଖିବା ପାଇଁ। ତେବେ ଆସନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ତେବେ ଅନେକ ଲୋକଙ୍କ କହିବା ଅନୁସାରେ ଜ୍ୟୋତିଷ ବିଦ୍ୟା ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ହାତରେ ଦେଖିକି ହିଁ ସେହି ବ୍ୟକ୍ତିର ଭବିଷ୍ୟତ ସମ୍ପର୍କରେ ଉଲ୍ଲେଖ କରାଯାଇପାରିବ। ଏହା ବି ଅନୁମାନ କରିହେବ କି ସେ ବ୍ୟକ୍ତି କେବେ ଧନବାନ ହେବେ ଏବଂ ଜୀବନରେ କେତେ ସମସ୍ୟା ଆସିବ। ଏହି ସମସ୍ୟା ଜିନିଷର ଆକଳନ ଜଣେ ବ୍ୟକ୍ତିଙ୍କର ହାତ ଦେଖି ହିଁ ଅନୁମାନ କରି ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏହା କହିବାକୁ ଯାଉଛୁ କି ହାତର କେଉଁ ପ୍ରକାର ଚିହ୍ନ ଆପଣଙ୍କୁ ଧନବାନ କରିଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ କି କେଉଁ ସଙ୍କେତ ଆଧାରରେ ଆପଣ ଜାଣିପାରିବେ ଆପଣଙ୍କର ଭାଗ୍ୟରେ କେତେ ପରିବର୍ତ୍ତନ ରହିଛି। ଯଦି ଆପଣଙ୍କ ହାତରେ ମଙ୍ଗଳ ପର୍ବତରେ କୌଣସି ତ୍ରିକୋଣ ଚିହ୍ନ ରହିଛି ତେବେ ଏପରି କ୍ଷେତ୍ରରେ ବ୍ୟକ୍ତି ଖୁବ୍ ସାହସୀ ହୋଇଥାଏ ଏବଂ ଅନେକ ଦୁଃସାହସିକ କାର୍ଯ୍ୟକୁ ବି ସେମାନେ କରିପାରିଥାନ୍ତି। କିନ୍ତୁ ଯଦି ଆପଣଙ୍କର ତ୍ରିକୋଣ ଦୂଷିତ ହୋଇଥାଏ ତ ଆପଣ ବହୁତ ଡରଗୁରା ସ୍ୱଭାବର ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ହାତରେ ରାହୁ କ୍ଷେତ୍ରରେ ତ୍ରିଭୁଜ ଆକାରର ଚିହ୍ନ ରହିଥାଏ ସେହି ବ୍ୟକ୍ତି ରାଜନୈତିକ କ୍ଷେତ୍ରରେ ଯୌବନ କାଳରେ ଏକ ଉଚ୍ଚ ପଦବୀରେ ରହିଥାନ୍ତି। ଯଦି କୌଣସି ବ୍ୟକ୍ତିର ହାତରେ ଗୁରୁ ପର୍ବତରେ ଏହି ତ୍ରିକୋଣ ଚିହ୍ନ ରହିଥାଏ ତ ସେହି ବ୍ୟକ୍ତିଙ୍କର ଚିନ୍ତାଧାରା ଖୁବ୍ ନୀଚ ହୋଇଥାଏ ଓ ଖୁବ୍ ଅହଙ୍କାରୀ ମଧ୍ୟ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ଶନି ପର୍ବତରେ ତ୍ରିକୋଣ ଚିହ୍ନ ରହିଥାଏ ସେହି ବ୍ୟକ୍ତି ତନ୍ତ୍ରମନ୍ତ୍ର କ୍ଷେତ୍ରରେ ପ୍ରସିଦ୍ଧ ହୋଇଥାନ୍ତି, ଏପରି ଲୋକେ ରାକ୍ଷସ ପ୍ରଭୃତିର ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କ ହାତରେ ବୁଧ ପର୍ବତରେ ତ୍ରିକୋଣ ଚିହ୍ନ ରହିଥାଏ ତ ସେହି ବ୍ୟକ୍ତି ଜଣେ ଦେଶ ବିଦେଶରେ ସଫଳ ବ୍ୟବସାୟୀ ହୋଇଥାନ୍ତି। ଯଦି ଏହି ତ୍ରିକୋଣ ଦୋଷଯୁକ୍ତ ହୋଇଥାଏ ତ ଏହି ବ୍ୟକ୍ତିଙ୍କର ଧନହାନି ମଧ୍ୟ ହୋଇଥାଏ। ତେବେ ଏହା ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।